ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି କୌଣସି କମେଡି ଭିଡ଼ିଓ କରିବାର ନାହିଁ, କିନ୍ତୁ ହଁ, ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ କରିବି। ଆଉ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଚାଲନ୍ତୁ, ଆଜି କଥା କ'ଣ କି, ଯେହେତୁ ଆଜି ସାବିତ୍ରୀ ବ୍ରତ, ଏତେ ସକାଳୁ ସବୁ ପୂଜାପୂଜି ସବୁ ସାରି ଦେଇକି, ତ କାମ ସାରି ଦେଇକି ଭାବିଲି ବହୁତ ଦିନର ରାଗ ମୁଁ ଆଜି ସୁଝେଇବି ଜଣଙ୍କ ଉପରେ। ତ ସେ କିଏ? ମୋ ସ୍ୱାମୀଙ୍କ ଉପରେ। କାରଣ ଯେହେତୁ ବାହାଘରର ମିନିମମ୍ ହବ 2 ମାସ ଖଣ୍ଡେ ପରେ ସେ ମୋର ଜବରଦସ୍ତି ନାକ ଫୋଡେଇଥିଲେ, ଆଉ ଯୋଉଟା କି ମତେ ବହୁତ କଷ୍ଟ ଲାଗିଥିଲା। ଆଉ ସେତେବେଳେ ସେ ମୋ ଉପରେ ହସିଥିଲେ ଯେ ଏମିତି କାନ୍ଦୁଛୁ, ଛୋଟ ଛୁଆ ଭଳିଆ କାନ୍ଦୁଛୁ। ତ ମୁଁ ଆଜି ସେଇ ଜିନିଷକୁ ବଦଲା ନେବି ଆଉ ମୋ ସ୍ୱାମୀଙ୍କୁ କହିବି, ଚାଲ ତମେ କାନ ଫୋଡେଇବ। ଆଉ ତାଙ୍କ ଯୋଉ କାନ ଫୋଡାର ଯୋଉ ଏକ୍ସପ୍ରେସନରେ ମୁଁ ବି ସେମିତି ବଦଲା ନେବି। ମତେ ବି ଖୁସି ଲାଗିବ ଆଉ ମଜା ବି ଲାଗିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ ଦେଖିବା। ହେଲା କାନ ଫୋଡା। ଏବେ ବଢିଆ ମଜା ଲାଗିବ। A few moments later. ଆକୁ କଣ କିଛି କଷ୍ଟ ଲାଗୁନି ନା କଣ? ଧେତେ, ଲୋକଙ୍କୁ କିଛି ବି ଫରକ ପଡିଲାନି। ହେ ଭଗବାନ, ମୋ ବଦଲା ମୁଁ କୋଉଦିନ ପୂରଣ କରିବି?